ଜୟ ଜଗନ୍ନାଥ, ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୋର ଏଇ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କେନ୍ଦୁଝର ଜିଲ୍ଲା ଜଗନ୍ନାଥଙ୍କ ମନ୍ଦିର ଏବଂ ଘୋଷଯାତ୍ରାର ପ୍ରସ୍ତୁତି କିପରି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ, ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁରୁଷୋତ୍ତମ ଧନ୍ୟ ଶ୍ରୀମନ୍ଦିର, ଧନ୍ୟ ତୁମେ ଚଣ୍ଡାଳର ଦେବତା। କି ଯାଦୁକରି ଆକର୍ଷଣ ଭରି ରହିଛି ଜଗ ଆଖିରେ। ପ୍ରଭୁ ଜଗତପତି ଜଗନ୍ନାଥ, ତୁମ ଶ୍ରୀଚରଣ ତଳେ ଅଭାଗିନୀର ଏତିକି ମାଗୁଣୀ। ମନିରିମାଖି ସଖୀ ପଦ୍ମାବତୀର ମନସ୍କାମନା ପୂର୍ଣ୍ଣ କରିଥିବ ପ୍ରଭୁ, ପୂର୍ଣ୍ଣ କରିଥିବ। କଦାଚିତ୍ କାଳିନ୍ଦିତ କବି ପିନା ସଙ୍ଗୀତ କରବୁ, ମଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆରେ ନିଯୋଗ, ବେଳ ହେଇଗଲା, ମହିମା ବିଜେ ହେବେ, ଜାତୀୟ ଦର୍ଶନ ବନ୍ଦ କରିଦେ। ମହାରାଜା ବାହୁଡ଼ା ବିଜା ହେଲା ପରେ ଆଣିବୁ କି ମୁଁ ଲାଗି ବଢ଼େଇବି। ମହାରାଜା କଣ ଏଇଠିକି ବିଜା ହେବେ? ତେଣେ ଶୋଧ ଡାକ ପଡ଼ିଲାଣି, କଣ ଶୁଣେ ତତେ? କେତେ ବଡ ଲାଗିବ କି କଣ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପ୍ରଭୁଙ୍କ ଚରଣ ତଳେ ଫୁଲମାଳଟି ଭେଟି ଦେଇ ଚାଲି ଆସିବି। ଆରେ ବଡ ଅବୁଝା ଲୋକ ତ ଇଏ, ତତେ ଭଲରେ କହୁଛି ହଉ ନାହିଁ, ଏଇ ଦୁଆରେ ଆସି ଧକଲେଇ ଦେଲେ ଭଲ ହବ। ମନା କରନ୍ତୁ ନାହିଁ ପୂଜା ପଣ୍ଡା, ଏଇ ନିଅନ୍ତୁ, ଆପଣଙ୍କର ଦର୍ଶନୀ ପାଉଣା ନିଅନ୍ତୁ। ସୁନା ମୋହର ଖାଣ୍ଟି ଦିନେ ସୁନା, କଣ କରିବି, ଏବେ ଭକ୍ତର ନିବେଦନ, ତେଣେ ମହାରାଜା ବିଜେ ହେଲେ। ଠିକ ଅଛି, ମୁଁ ନଗଲେ ନାହିଁ, ଆପଣ ନିଜେ ଏ ମାଳଖଣ୍ଡିକ ନେଇ ଲାଗି ବଢ଼େଇ ଦିଅନ୍ତୁ। ମହାରାଜାଙ୍କ ସାଥିରେ କେତେ ଲୋକ ତ ଦର୍ଶନ ପାଇଁ ଆସୁଥିବେ, ମୁଁ ବରଂ ସେ ଗହଳି ଭିତରେ ଦର୍ଶନ କରି ବାହାରି ଯିବି। ହଉ ହଉ, ଦେ ସେ ଫୁଲମାଳ ଦେ, ଯା ସେ ଖୁଣ୍ଟ ପାଖକୁ ଯାଇ ସେଠି ଲୁଚି ଯା, କାହା ଦୃଷ୍ଟି ଯଦି ପଡ଼ିବ ନା ମୋ ମୁଣ୍ଡ ରହିବନି। ମୁଁ ସାବଧାନ ଅଛି ପୂଜା ପଣ୍ଡା, ଆପଣ ଲାଗି ବଢ଼େଇବେ, ଯାଆନ୍ତୁ। ଆହେ ମହାବାହୁ, ଆହେ ବଳିଆର ପ୍ରିୟ, ଭକ୍ତ ବଡ ଶ୍ରଦ୍ଧାରେ ଏ ମାଳଟି ବହୁତ ଦୂରରୁ ଆଣିଛି ପ୍ରଭୁ, ତାରିଖ ଖେଳା କରି ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ, ମୋ ପ୍ରିୟ ସଖୀ ପଦ୍ମାବତୀର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ, ପୂର୍ଣ୍ଣ କର। ଆହେ ବଳିଆର
କରନ୍ତୁ ମୋରି ମା। ହେ ପତିତ ପାବନ ବଳିଆର ଭୁଜ ମହାବାହୁ, ଇଏ ଦାସାନୁଦାସ କିଞ୍ଚନ ସେବକ, ତୁମେ ଏକା ଭରସା ପ୍ରଭୁ, ତୁମେ ଏକା ଭରସା। ହରି ପ୍ରଭୁ ଶରଣ ପଞ୍ଜର ମହାବାହୁ, ଭକ୍ତର ମନୋରଥ ପୂର୍ଣ୍ଣ କର ପ୍ରଭୁ, ଭକ୍ତର ମନୋରଥ ପୂର୍ଣ୍ଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ସାର, ସବୁ ସାର, ଶ୍ରୀ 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 ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଶ୍ରୀ ନରକୁ ଗୌଡ଼ା ବିଜୟ। ଆଖି ଆଜି କଣ ନ ଦେଖିଲା, ରାଜଚିହ୍ନ ପଦ୍ମାବତୀର ଗୁନ୍ଥାର ଆଜି ଚଣ୍ଡାଳ କଳାରେ ଅତି ଅଧରରେ ଶୋଭା ପାଉଛି। ଧନ୍ୟ ପ୍ରଭୁ ଚଣ୍ଡାଳର ଦେବତା, ସବୁ ତୁମରି ଇଚ୍ଛା। କିଏ କହେ କଳିଯୁଗର ଦେବତା ମୁକ ମିଚିବ, ତା ନା, ସବୁ ତୁମରି ନିର୍ଦ୍ଦେଶ ପ୍ରଭୁ, ସବୁ ତୁମରି ଆଶୀର୍ବାଦ। ଏଠି ହେ ମୁଦ୍ରିକା, ହେ ତ ମୂଲାପାଦ ରତ୍ନମୋଦି, ତେବେ କଣ ଗଜପତି ମହାରାଜାଙ୍କ ଅଙ୍ଗୁଳିରୁ ଏ ରତ୍ନମୋଦି ଖସି ପଡ଼ିଛି। ମହାରାଜାଙ୍କୁ ମୋତେ ଦେଇ ଆସିବି ଯାଉଛି। କୁହ ଯୁବକ, କୁହ, ତୁମକୁ ମୋର ଆଜି ଅଦୟ କିଛି ନାହିଁ। ଇଏ ରତ୍ନମୋଦି ନିମିତ୍ତ ତୁମେ ଯାହା ମାଗିବ ଅବଶ୍ୟ ପାଇବ, ଧନ ରତ୍ନ ରାଜ୍ୟ। ନା ମଣିମା, ସେ ସମସ୍ତ ପ୍ରତି ମୋର ତିଳେ ହେଲେ କାମନା ନାହିଁ। ଇଏ ମୁଦ୍ରିକାର ମୂଲ୍ୟ ତୁମେ ଜାଣୁ ଯୁବକ, ସମଗ୍ର ପୃଥିବୀର ରତ୍ନ ଭଣ୍ଡାର ଏହାର ମୂଲ୍ୟ ଦେଇପାରିବ ନାହିଁ। ଜଣେ ଅପରିଚିତ ଯୁବକ ହୋଇ ଅଯାଚିତ ଭାବରେ ତୁମେ ଏ ମୂଲ୍ୟବାନ ରତ୍ନ ଆଣି ଦେଇଥିବାରୁ ଉତ୍କଳର ଗଜପତି ତୁମର ଯେକୌଣସି ପ୍ରାର୍ଥନା ପୂରଣ କରିବାକୁ ପ୍ରସ୍ତୁତ। ଯାହା ଚାହ ନିର୍ଭୟରେ ପ୍ରକାଶ କର ଯୁବକ। କ୍ଷତ୍ରିୟ ଯୁବକ କେବେ ଦୁଇଥର ବଚନ ଦିଏ ନାହିଁ ମହାରାଜ। ଗଜପତି ସ୍ୱୟଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ତାଙ୍କଠାରୁ ମୁଁ। ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମା ନା ଚଣ୍ଡାଳ, ନା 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 ଯୁବକ, ଇଏ ସିଂହ।